ପାକିସ୍ତାନର ଅର୍ଥମନ୍ତ୍ରୀଙ୍କୁ ଆମେରିକାରେ ଚୋର ଚୋର ସ୍ଲୋଗାନ ଦେଇ ସ୍ୱାଗତ। ପାକିସ୍ତାନର ଶାସକ ଏବଂ ମନ୍ତ୍ରୀମାନେ ଏବେ ଯେଉଁ ଦେଶକୁ ଗସ୍ତ କରୁଛନ୍ତି ସେଠାରେ ରହୁଥିବା ପାକିସ୍ତାନୀମାନେ ସେମାନଙ୍କୁ ଚୋର ଚୋର ବୋଲି ସ୍ଲୋଗାନ ଦେଇ ଅପମାନିତ କରୁଥିବା ଦେଖିବା ପାଇଁ ମିଳୁଛି। ଏହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନର ଭାବମୂର୍ତ୍ତି ଲଗାତାର ଭାବେ ଖରାପ ହେଉଛି। ଏବେ ଆମେରିକାରୁ ମଧ୍ୟ ଠିକ୍ ଏଭଳି ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଡାର ଆମେରିକାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଚୋର ଚୋର ବୋଲି ସମ୍ବୋଧନ କରିଥିଲେ ଏବଂ ସ୍ଲୋଗାନ ଦେଇ ସ୍ୱାଗତ କରାଯାଇଥିଲା। ଏ ସମ୍ପର୍କିତ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଅର୍ଥମନ୍ତ୍ରୀଙ୍କୁ ଚୋର ଚୋର ବୋଲି ସମ୍ବୋଧନ କରି ସ୍ଲୋଗାନ ଲଗାଇବା ପରେ ମନ୍ତ୍ରୀଙ୍କ ସହ ଥିବା ତାଙ୍କର ସହଯୋଗୀମାନେ ଉତ୍କ୍ଷିପ୍ତ ହୋଇଯାଇଥିବା ଦେଖିବା ପାଇଁ ମିଳିଥିଲା। କେବଳ ସେତିକି ନୁହେଁ, ତାଙ୍କର ସହଯୋଗୀମାନେ ସ୍ଲୋଗାନ ଦେଉଥିବା ଲୋକମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଥିବା ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳୁଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଡାର ଆଇଏମ୍ଏଫ୍ର ବାର୍ଷିକ ବୈଠକରେ ସାମିଲ ହେବାକୁ ଆମେରିକାରେ ପହଞ୍ଚିଥିଲେ। ଯେତେବେଳେ ସେ ୱାଶିଂଟନ ଡିସିରେ ବିମାନ ବନ୍ଦରରେ ପହଞ୍ଚିଥିଲେ ସେତେବେଳେ ତାଙ୍କୁ ଦେଖିବା ମାତ୍ରେ ଲୋକମାନେ ଚୋର ଚୋର ବୋଲି କହି ନାରା ଦେଇଥିଲେ। ପାକିସ୍ତାନର ଅର୍ଥମନ୍ତ୍ରୀଙ୍କୁ ଆମେରିକାରେ ଚୋର ଚୋର ସ୍ଲୋଗାନ ଦେଇ ସ୍ୱାଗତ। ପାକିସ୍ତାନର ଶାସକ ଏବଂ ମନ୍ତ୍ରୀମାନେ ଏବେ ଯେଉଁ ଦେଶକୁ ଗସ୍ତ କରୁଛନ୍ତି ସେଠାରେ ରହୁଥିବା ପାକିସ୍ତାନୀମାନେ ସେମାନଙ୍କୁ ଚୋର ଚୋର ବୋଲି ସ୍ଲୋଗାନ ଦେଇ ଅପମାନିତ କରୁଥିବା ଦେଖିବା ପାଇଁ ମିଳୁଛି। ଏହାଦ୍ୱାରା ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନର ଭାବମୂର୍ତ୍ତି ଲଗାତାର ଭାବେ ଖରାପ ହେଉଛି। ଏବେ ଆମେରିକାରୁ ମଧ୍ୟ ଠିକ୍ ଏଭଳି ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଡାର ଆମେରିକାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଚୋର ଚୋର ବୋଲି ସମ୍ବୋଧନ କରିଥିଲେ ଏବଂ ସ୍ଲୋଗାନ ଦେଇ ସ୍ୱାଗତ କରାଯାଇଥିଲା। ଏ ସମ୍ପର୍କିତ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଅର୍ଥମନ୍ତ୍ରୀଙ୍କୁ ଚୋର ଚୋର ବୋଲି ସମ୍ବୋଧନ କରି ସ୍ଲୋଗାନ ଲଗାଇବା ପରେ ମନ୍ତ୍ରୀଙ୍କ ସହ ଥିବା ତାଙ୍କର ସହଯୋଗୀମାନେ ଉତ୍କ୍ଷିପ୍ତ ହୋଇଯାଇଥିବା ଦେଖିବା ପାଇଁ ମିଳିଥିଲା। କେବଳ ସେତିକି ନୁହେଁ, ତାଙ୍କର ସହଯୋଗୀମାନେ ସ୍ଲୋଗାନ ଦେଉଥିବା ଲୋକମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରୁଥିବା ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳୁଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଡାର ଆଇଏମ୍ଏଫ୍ର ବାର୍ଷିକ ବୈଠକରେ ସାମିଲ ହେବାକୁ ଆମେରିକାରେ ପହଞ୍ଚିଥିଲେ। ଯେତେବେଳେ ସେ ୱାଶିଂଟନ ଡିସିରେ ବିମାନ ବନ୍ଦରରେ ପହଞ୍ଚିଥିଲେ ସେତେବେଳେ ତାଙ୍କୁ ଦେଖିବା ମାତ୍ରେ ଲୋକମାନେ ଚୋର ଚୋର ବୋଲି କହି ନାରା ଦେଇଥିଲେ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।